ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା କଂଗ୍ରେସର ନୂତନ ପିସିସି ସଭାପତି ଭକ୍ତଚରଣ ଦାସ ହେଲା ପରେ ସାଧାରଣ କର୍ମୀମାନଙ୍କ ପ୍ରତି ଉତ୍ସାହ ଜାଗି ଉଠିଛି। ଆଶା ଆସିଛି, ଭରସା ଆସିଛି ଯେ 2000 କଂଗ୍ରେସ 2029ରେ ପୁଣି କଂଗ୍ରେସ ଆସିବ ଓ ତାଙ୍କର ଫାଷ୍ଟ ମିଟିଂ ସୋମବାର ଦିନ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ କଲେକ୍ଟର ଓ ସବ୍ କଲେକ୍ଟର ଅଫିସ ଆଗରେ ମହିଳାମାନଙ୍କୁ ସୁରକ୍ଷା ଦାବିରେ ଆନ୍ଦୋଳନ ହେଇଛି, ଯାହାକି ସମ୍ପୂର୍ଣ୍ଣ ସକ୍ସେସ୍ ହୋଇଛି। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ଦୁଃଖର ବିଷୟ କହିବାକୁ ଗଲେ, ଗୋଟେ ମାତ୍ର ଏମ୍ଏଲ୍ଏ, ସାନଖେମୁଣ୍ଡି ବିଧାୟକ ରମେଶ ଭାଇ, ଯାହାକୁ ସାରା ଓଡ଼ିଶାରେ ୟୁଥ୍ ମାନଙ୍କର, କଂଗ୍ରେସର ୟୁଥ୍ ମାନଙ୍କର ଆଶା ଓ ଭରସା କହିଲେ ଭୁଲ ହେବନି, ତାଙ୍କ ଫଟୋ ଗୋଟେ ଲାଗିଲାନି। ନିଜର ନିଜ ବଳରେ ଜିତିଥିବା ଓ କଂଗ୍ରେସ ପାଇଁ ଆଶା ଓ ଭରସା ହୋଇ ଗଞ୍ଜାମ ଜିଲ୍ଲା ଛିଡ଼ା ହୋଇଥିବା ଲୋକଟିର ଫଟୋ ଲାଗିପାରିଲା ନାହିଁ। ଏହା ଭାବିଲେ ନିଜକୁ କେତେ କଷ୍ଟ ଲାଗୁଛି, ସେ କଂଗ୍ରେସ କର୍ମୀ ହିଁ କେତେବେଳେ ଜାଣିପାରିବ। ଏହି କୁଚକ୍ରୀ ଗୋଷ୍ଠୀ ମିଶି ରମେଶ ଭାଇର ପୋଷ୍ଟର ହଟେଇଛନ୍ତି। କିଛି ଲୋକଙ୍କୁ, ମାନେ କିଛି ଆଗଧାଡ଼ିର ଲୋକଙ୍କୁ ପଚାରିଲି ଯେ କ'ଣ ହେଇଛି ନା, ଭୁବନେଶ୍ୱରରୁ ଫର୍ମାଟ୍ ଆସିଛି, ସେଇ ହିସାବରେ ହେଇଛି। ଆରେ ଭାଇ, ରାୟଗଡ଼ା ଜିଲ୍ଲାର ପୋଷ୍ଟର ଦେଖ, ସେଠି ଉଲାଗା ସାର୍, ଭାଲୁ ଭାଇନା, ସେଠାର ଲୋକାଲ ଏମ୍ଏଲ୍ଏଙ୍କ ଫଟୋ ଲାଗି ଲୋକ ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ ନା, ଲୋକାଲ ଏମ୍ଏଲ୍ଏ ଗୋଟେ ବଳ, ସାହସ। ଆପଣମାନେ ଏହା ବୁଝିବା ଦରକାର। ଏ କୁଚକ୍ରୀ ଆଜି ପର୍ଯ୍ୟନ୍ତ ପଛରେ ନାଙ୍ଗଳ ହଲେଇ ବୁଲୁଥିଲେ, ଆଜି ଏମିତି ହଠାତ୍ କ'ଣ ହେଲା ଯେ ତାଙ୍କ ପୋଷ୍ଟର, ରମେଶ ଭାଇଙ୍କ ପୋଷ୍ଟର ଗାୟବ କରିଦେଇଛନ୍ତି? ତମର ଯଦି ଏଠି ଅସୁବିଧା ହେଉଛି, ତାହେଲେ ରମେଶ ଭାଇ ଛିଡ଼ା ହେବେ। ଏ ଯାହା ଯାହା ପୋଷ୍ଟର ମାରିଛ, ସେମାନେ କିଏ ବି ଆସିବେନି। ଏହା ବୁଝି ରଖିବା କଥା। ଗଞ୍ଜାମ ଜିଲ୍ଲା ନୁହଁ, ସାରା ଓଡ଼ିଶାର ୟୁଥ୍ କଂଗ୍ରେସର ବଳ ବୋଇଲେ କେବଳ ରମେଶ ଭାଇ। ଆଉ ଗୋଟେ କଥା ଯେ କଂଗ୍ରେସରେ ରହିବା ପାଇଁ ଏ ବିଜେଡ଼ି ସହିତ ଫେସ୍ ଟୁ ଫେସ୍ ଫାଇଟ୍ କରି 52ଟା କେସ୍ ଖାଇଛନ୍ତି। ନିଜ 80-90 ବର୍ଷର ବୃଦ୍ଧା ବାପାଙ୍କୁ ପୋଲିସ ନେଇ ଥାନାରେ ବସେଇଛି। ଏ କଥା ଆପଣମାନେ ଠିକ୍ ଜାଣିଛନ୍ତି। ଯଦି ସେ ଦଳ ପରିବର୍ତ୍ତନ କରିଥାନ୍ତେ, ତ ଆଜି ସେ କୋଉଠି ଥାନ୍ତେ? ଗୋଟେ ମନ୍ତ୍ରୀ ହୋଇକି ବସିଥାନ୍ତେ ଶାନ୍ତିରେ, ଆଉ ଆପଣମାନେ ତାଙ୍କ ପଛରେ ନାଙ୍ଗଳ ହଲେଇ ବୁଲିଥାନ୍ତେ। ଏ କଥା ଆପଣଙ୍କୁ ଠିକ୍ ଜଣା। ଆପଣମାନଙ୍କଠୁ ଆଉ କାହାକୁ ବେଶୀ ଜଣା ନାହିଁ। ଏ ଯେଉଁ କୁଚକ୍ରୀ ଗୋଷ୍ଠୀ ଏବେ ରମେଶ ଭାଇ ବିରୋଧରେ ବାହାରିଛନ୍ତି, ଏହା ପ୍ରତି ଯେମିତି ଭକ୍ତ ବାବୁ ଧ୍ୟାନ ଦେବେ। ପୁଣି ଥରେ କହୁଛି, 11 ତାରିଖ ଦିନ ଯେଉଁ ମିଟିଂ ହେଲା, କଲେକ୍ଟର ଓ ସବ୍ କଲେକ୍ଟର ଅଫିସ ଘେରାଉ, ଯାହାକି ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ନାଁରେ ଆପଣମାନେ ରମେଶ ଭାଇର ଫଟୋ କାଢ଼ିଦେଲେ, ଏହା କେତେ ଦୂର ଠିକ୍, ଭକ୍ତ ବାବୁ ଆପଣ ଚିନ୍ତା କରିବେ। ଆପଣ ପିସିସି ହେବା ଆଗରୁ ଓ ହେବା ପରେ ଜାଣିଛନ୍ତି ଯେ ବିନା ରମେଶ ଭାଇରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଶୂନ। ଏହା ଯେମିତି ଗଭୀର ଭାବେ ଆଲୋଚନା କରିବେ ଓ ଆଗକୁ ଏମିତି ଭୁଲ ନ ହେବ, ଏହା ଚିନ୍ତା କରିବେ। ରହିଲି। ଭିଡ଼ିଓଟି, ମୋର ତ ଭୁଲ ନାହିଁ ଭିଡ଼ିଓଟିରେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।